କେନ୍ଦୁଝର ସାଇଁକୁଳ ଫାଣ୍ଡି ଖଲଣା ଗାଁରେ ନାବାଳିକା ଅପହରଣ ମାମଲା ଘଟଣାକୁ 13 ଦିନ ବିତି ଯାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ନାବାଳିକାକୁ ଉଦ୍ଧାର କରିପାରେ ପୋଲିସ ହୋଇଛି ବିଫଳ। ଗାଁର ଭବାନୀ ବେହେରା ନାବାଳିକାଙ୍କୁ ଅପହରଣ କରିଥିବା ନେଇ ଥାନାରେ ଏତଲା ହୋଇଥିଲା, ତେବେ ପୋଲିସ ଏ ନେଇ ତତ୍ପରତା ପ୍ରକାଶ କରୁନଥିବା ଅଭିଯୋଗ ଆସିଛି। ରାମଚନ୍ଦ୍ରପୁର ଥାନା ଆଗରେ ଧାରଣା ଦେଇଛନ୍ତି ନାବାଳିକାଙ୍କ ପରିବାର ଲୋକ। ସାଇଁକୁଳ ଫାଣ୍ଡି ଅଧିକାରୀଙ୍କର ପ୍ରତିଶ୍ରୁତି ପରେ ଧାରଣା ହଟିଛି, କିନ୍ତୁ ପ୍ରଶ୍ନ ଯେ ପୋଲିସ କେବେ ସଫଳତା ପାଇବ। ଆମର 15 ଦିନ ହେଲା, କାଲି ରାତି ପାଇଁ 15 ଦିନ ହେବ ଆମ ଝିଅକୁ ସେ ଯେଉଁ ଭବାନୀ ବେହେରା ଉଠେଇ ନେଇଯାଇଛି। ଆମେ ଆସିକି ଏଠି ଇଏ କରୁଛୁ, କେସ୍ ବି ଦେଇଛୁ ଆଉ ଫାଣ୍ଡରେ ବି କେସ୍ ଦେଇଛୁ। ଆମକୁ କିଛି ଏଥିରେ କିଛି ଟିକେ ମାନେ ନେଉନାହାନ୍ତି ବେଶୀ ରିସ୍କ ନେଉନାହାନ୍ତି। ଆଉ ଆମେ ଚାହୁଁଛୁ ଆମ ଝିଅ ଯେମିତି ଆମ କତିରେ ଆସିକି ଆଣିକି ଦେବେ, ନଚେତ ଆମେ ବିଷ ଖାଇକି ନହେଲେ ମରିମୁ ଆଉ କ'ଣ। ମୋ ଝିଅ 3 ତାରିଖରୁ ତିନି ତାରିଖରୁ କାନ୍ତି ନେଇଯାଇଛନ୍ତି, ଉଠେଇ ନେଇଯାଇଛନ୍ତି ଭବାନୀ ବେହେରା। ମୁଁ ଆଜିକି ହେଲାଣି 13 ଦିନ କିଛି ଖୋଜ ଖବର ପାଉନୁ, ଖୋଜୁଛୁ। ଥାନାବାଲା କହୁଛନ୍ତି ତମେ ଆଣ, କାନ୍ତି ଖୋଜ, ଆମକୁ ରିପୋର୍ଟ ଦିଅ, ଆମେ ଯିମୁ ପତା କର। ଆମେ ଚାହୁଁଛୁ ଆମ ଝିଅ କେମିତି ଆମ କତିକି ଆସିବ।